ଜାଣିଛନ୍ତି ଆଜିକାଲି ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଭେଜ୍ ମାଛ ଟ୍ରେଣ୍ଡିଂରେ ଅଛି। ତ ମୁଁ ଭାବିଲି ସତରେ କ'ଣ କଦଳୀ ଆଳୁରେ ଭେଜ୍ ମାଛ କଲେ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ମୁଁ ଭାବିଲି ଆଜି ଘରେ ଟିକେ ଟ୍ରାଏ କରିବା, ଦେଖିବା ସତରେ ଭଲ ଲାଗୁଛି ନା ନାହିଁ। ତ ପ୍ରଥମେ ମୁଁ କଦଳୀ ଆଳୁ ପିସ୍ କରି କାଟିକି ମୁଁ ତାକୁ ସିଝେଇ ଦେଲି। ଏଇ ସିଝାକୁ ମୁଁ ବାହାରକୁ କାଢ଼ିକି ତାହିଁରେ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚୁନ ଚୁନ କରି କାଟିବା ପିଆଜ, ଚୁନ ଚୁନ କରି କାଟିଥିବା କଞ୍ଚା ଲଙ୍କା, ଗରମ ମସଲା, ଭୃଷଙ୍ଗ ପତ୍ର ପକେଇକି ଭଲ ଭାବରେ ମୁଁ ଗୋଳା ଗୋଳି କରିଦେଲି। ଆଉ ମାଛରେ ମୁଁ ସେପ୍ ଦେଇଦେଲି। ଦେଖନ୍ତୁ ଆମର କେମିତି ମାଛ ସେପ୍ ମୁଁ ଦେଇଦେଇଛି, ଭଲ ଦେଖାଯାଉଛି। ତାୱାରେ ତେଲ ଗରମ କରିକି ସେଇ ମାଛ ଭେଜ୍ ମାଛ ସେପ୍ ଦେଇଥିବା ମୁଁ ସାଇଜ୍ କରି ରଖିଦେଇଛି। ଆଉ ଏପଟ ସେପଟ ବି ମୁଁ କରିଦେଲି। ଦେଖନ୍ତୁ ଆମର ଭେଜ୍ ମାଛ ସେପ୍ କେମିତି ସୁନ୍ଦର ଦେଖାଯାଉଛି। ତ ମୋତେ ଖାଇବାକୁ ଭଲ ଲାଗିଲା। ଆପଣମାନେ ବି ତ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ରହିଲି।